ब्लैकमेलर अर्चना नाग मामल में आज चार्जसीट दाखल करिबो ईडी सामना को आसीबो किए केमिति ओ केते टंका देछंती आ सबुठो बड़ कथा होची स्पष्ट हेबो रोजगार रो माध्यम केते कला टंकार अधिकारी होईछंती नाग दंपति सेमानन को कला टंका देथिबा बड़बड़ियां को नाम मध्य सामना को आसी परे एवं सेमाने ए टंका केउठो आनीथिले तार मध्य पर्दाफाश हेबो केवल अर्चना नुहंती अर्चना को सहयोग करथिबा अन्य प्रभावशाली को गुमर मध्य फिटि पारे पूरा दुर्दिन रे दुर्नीतिर परिधि सामना को आसीबा सह समस्तंकु दंड मिलिबा दरकार सेबडे पुलिस ठीक भावे तदंत नकरिबा सह काहाकु घंट घोडाइबाकु चेष्टा करूथिला कि ए प्रश्न मध्य सामना को आसेछि ए बाबदरे अधिक सूचना पाइ फोन लाइन रे आम प्रतिनिधि आम सहित जोडी होचंती रोशन रथ रोशन आज स्पष्ट हेब कारण आज चार्जसीट दाखल करिब ईडी कौन आशा करा जाउछि ए चार्जसीट रे उल्लेख करा जाइथिबा नै ଦାଖଲ କରିବ ଏବଂ ଯାହା ସୂଚନା ମିଳିଛି ଯେ ଅର୍ଚ୍ଚନା ଖଗେଶ୍ୱର ଏବଂ ଜଗବନ୍ଧୁ ଏମାନଙ୍କ ବିରୁଦ୍ଧରେ ଯୋଉ ମାମଲା ଇଡି ଦାୟର କରିଛି ସେହି ତାର ଚାର୍ଜସିଟ୍ ଦାଖଲ କରିବ ତିନ ଅଭିଯୁକ୍ତଙ୍କୁ ଦୁଇ ଦୁଇ ଥର ଇଡି ରିମାଣ୍ଡରେ ଆଣି ପଚରା ଉଚରା କରିସାରିଛି ଜେରା କରିସାରିଛି କିନ୍ତୁ ଯୋଉ ତଥ୍ୟ ବାହାର କରିବା ପାଇଁ ଚାହୁଁଥିଲା ସେହି ଅନୁସାରେ ଏମାନେ ଯେହେତୁ ତଦନ୍ତରେ ସହଯୋଗ କରିନଥିଲେ ସେତିକି ତଥ୍ୟ ଇଡି ଏମାନଙ୍କଠୁ ଓଗାଳି ପାରିନଥିଲା କିନ୍ତୁ ଅନ୍ୟ ଚତୁର୍ଥ ଯୋଉ ଲୋକ ଯୋଉ ଶ୍ରଦ୍ଧାଞ୍ଜଳି ତାହାକୁ ଇଡି ଅଭିଯୁକ୍ତ କରିଥିଲା ସିଏ ତାକୁ ଯେତେବେଳେ ଜେରା କରାଯାଇଥିଲା ସେ ଅର୍ଚ୍ଚନାଙ୍କର ଯୋଉ ନାଗ ଫାସ ଗୁମରର ଅନେକ କିଛି କଳାକାରନାମା ଇଡି ଆଗରେ ବଖାଣିଥିଲେ ଏବଂ ତାଙ୍କ ବୟାନକୁ ଆଧାର କରି ଇଡି ମଧ୍ୟ ଅନେକ ତଦନ୍ତରେ ସଫଳତା ପାଇଥିଲା ଏବଂ ଅନ୍ୟପକ୍ଷେ ଆପଣ ଯଦି ଦେଖିବେ ଏ ମାମଲାରେ 1300 ପୃଷ୍ଠାର ପାଖାପାଖି ଚାର୍ଜସିଟ୍ ଇଡି ଦାଖଲ କରିବ ଏବଂ ଇଡି ପାଖରେ ପ୍ରମାଣ ଥିଲା ଯେ ଏମାନଙ୍କ ବିରୋଧରେ ଏମାନଙ୍କ ଭିତରେ ବେଆଇନ ଭାବରେ ଆର୍ଥିକ କାରବାର ହେଇଛି ତେଣୁ ସେସବୁ ମାମଲାକୁ ନେଇକି ସେସବୁ ତଥ୍ୟକୁ ନେଇକି ଇଡି ଚାର୍ଜସିଟ୍ ଦାଖଲ କରିବ ତା ସହିତ ଏମାନଙ୍କୁ ପଚରା ଉଚରା ଜେରା କରାଯାଇଥିଲା ସେ ସମୟ ଭିଡିଓ ରେକର୍ଡିଂ ଏବଂ ଅଡିଓ ରେକର୍ଡିଂ ମଧ୍ୟ କୋର୍ଟରେ ଦାଖଲ କରାଯିବ ତେଣୁ ଚାର୍ଜସିଟ୍ରେ କଣ କଣ ଉଲ୍ଲେଖ ରହୁଛି ଏବଂ ଚାର୍ଜସିଟ୍ ଦାଖଲ କରିବା ସମୟରେ ଇଡି ଆଉ କିଛି କୋର୍ଟରେ ତେୟାର କରୁଛି କି ତା ଉପରେ ଆଜି ନଜର ରହିବ ବିଲକୁଲ ରୋଶନ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯୋଉ କଥାକୁ କମିଶନରେଟ୍ ପୋଲିସ ଲୁଚାଇବା ପାଇଁ ଚେଷ୍ଟା କରୁଥିଲା ବର୍ତ୍ତମାନ ତା ମଧ୍ୟ ସାମ୍ନାକୁ ଆସିପାରେ ପ୍ରଭାବଶାଳୀ ଲୋକଙ୍କ କଥା କୁହନ୍ତୁ ବଡ଼ବଡ଼ିଆଙ୍କ କଥା କୁହନ୍ତୁ ଦେଖନ୍ତୁ ଇଡି କୋର୍ଟରେ ଅପିଲ କଲା ପରେ ଯୋଉ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ସେ ରିପୋର୍ଟ ଦୁଇଟି ପର୍ଯ୍ୟାୟରେ ଦେଇଥିଲା ଏସ୍ଏଫ୍ଏସ୍ଏଲ୍ ପ୍ରଥମେ ତ ଏସ୍ଏଫ୍ଏସ୍ଏଲ୍ ସହଯୋଗ କରୁନଥିଲା ଇଡି ବାରମ୍ବାର ମାଗିବା ସତ୍ତ୍ୱେ ମଧ୍ୟ ଦେଉନଥିଲା କିନ୍ତୁ ଏସ୍ଏଫ୍ଏସ୍ଏଲ୍ ଦୁଇଟି ରିପୋର୍ଟ ପ୍ରଥମ ରିପୋର୍ଟରେ ଯାହା ସୂଚନା ମିଳୁଥିଲା ଯେ ଜଗବନ୍ଧୁଙ୍କ ରିଲେଟେଡ୍ କିଛି ରିପୋର୍ଟ ଥିଲା ଏବଂ ଦ୍ୱିତୀୟ ରିପୋର୍ଟ ଯୋଉଟା ଦେଇଥିଲା ସେଥିରେ ଅର୍ଚ୍ଚନାଙ୍କର ରିଲେଟେଡ୍ ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ଥିଲା ତେଣୁ ଅର୍ଚ୍ଚନାଙ୍କଠୁ ଯୋଉ ଜିନିଷ ଗୁଡିକ ଡିଜିଟାଲ ଜିନିଷ ସିଜ୍ ହେଇଥିଲା ତାଙ୍କ ମୋବାଇଲ କଥା କୁହନ୍ତୁ ଲ୍ୟାପଟପ୍ କଥା କୁହନ୍ତୁ ସେସବୁରେ କଣ ଥିଲା ସେ ନେଇ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବ ତେଣୁ ଚାର୍ଜସିଟ୍ରେ ସେ ନେଇ କଣ ଉଲ୍ଲେଖ ରହୁଛି ଏବଂ ଚାର୍ଜସିଟ୍ ଦାଖଲ କରିବା ପରେ ଇଡି ଆଗକୁ କଣ ପ୍ରକ୍ରିୟା କରୁଛି ତା ଉପରେ ନଜର ବିଲକୁଲ ସମସ୍ତଙ୍କ ନଜର ରହିଛି ଯେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଯେ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଥିଲା ଅନେକ କିଛି ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରୁଥିଲା ହୁଏତ ଆଜି ଚାର୍ଜସିଟ୍ ଦାଖଲ ଯେତେବେଳେ ଇଡି କରିବ ଏବଂ କୋର୍ଟରେ ନିଶ୍ଚିତ ଭାବରେ ଏ କଥା ସ୍ପଷ୍ଟ ହୋଇଯିବ ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ